ଗେଟ୍ର ସିଆଡ଼େ ମା ଥିଅନ୍ ଆଉ ଇଆଡ଼େ ମୁଇଁ। ସବକର୍ ହିସାର ଗୁରୁ ଜ୍ଞାନ ସଭେ ଦି ପକାଲେ। ବାପା କହିଲେ କି ଇନେ ବି ତୋକେ ଠିକ୍ସେ ପଢ଼ବାକେ ପଡ଼୍ବା ଆଉ ଟପ୍ ଟେନ୍ରେ ରହିବାକେ ପଡ଼୍ବା। ଭାଇ କହନ୍ ବାବୁରେ ଇନେ କାଶଣ ଲାଗି ନେଇ ବସ୍ବୁ, ମୁଛାବାର ଲାଗି ମୁଇଁ ନେଇଥାଏ। ହେଲେ ମା ତୁମ ପଡ଼ି ଦେଇକିନା କାନ୍ଦି ପକାଉଥିଲେ ଆଉ କିଛି ତ ନେଇ କହୁଥାଇ। ଫିର୍ ଯେତେବେଳେ ଘରୁ ବାହାରିବା ଟାଇମ୍ ପଲେ ଆସିଲା, ଏତିକି ବେଲେ ମା ପଦେ କହିଲେ ତୋର ଯେନ୍ ବେଗ୍ ଅଛି, ବେଗ୍ର ଭିତରେ ଟାୱଲ ଅଛି, ଟାୱଲ ତଲେ କିଛି ଲଡ଼ୁ ରଖିଦେଇଛେ, ଖାଇଦେବୁ। ୟାର ହଷ୍ଟେଲ ଲାଇଫ୍ କି ନିଜେ ବଞ୍ଚିଛେ ସେ ଏକା ଜାଣିଛେ।